ହ୍ୟାଲୋ ଭାଇ, ନମସ୍କାର। ଆଜି ଗୋଟେ ନୂଆ ବହି ମୃତ୍ୟୁ ଜୀବନର ଅନ୍ତ ନୁହେଁରୁ କିଛି ଲାଇନ୍ସ ଆପଣମାନଙ୍କ ପାଇଁ। ସରିଲାଣି ଏବେ ସହିବାର ସବୁ ସୀମା, ହେଲେ ଜୀବନର ତ ଅନ୍ତିମ ଲକ୍ଷ୍ୟ ମୃତ୍ୟୁ ନା? ତା ପୂର୍ବରୁ ମରିବା ପାଇଁ ଏତେ ବ୍ୟସ୍ତ କ'ଣ ପାଇଁ? ଯିଏ ଜୀବନ ଦେଇଛି, ସେ କପାଳ ଲେଖିଛି, ସେ ନିୟତି ଲେଖିଛି, ସେ ପ୍ରକୃତି ଲେଖିଛି। ତୁମ ଜୀବନର ଏତେ ଏତେ ଖାସ୍ ନାହିଁ, ମାନୁଛି। ହେଇପାରେ କାଲି ବହୁତ ସୁନ୍ଦର ହେବ, ହେଲେ ସେ ସୁନ୍ଦର ଦିନକୁ ଦେଖିବା ପାଇଁ ତୁମକୁ ଜୀବିତ ରହିବାକୁ ତ ପଡ଼ିବ ନା? ମୃତ୍ୟୁ ସତରେ କ'ଣ ଜୀବନର ଅନ୍ତ? ତେବେ ଆଜି ପର୍ଯ୍ୟନ୍ତ ସେ ଲୋକ କେମିତି ଜୀବିତ ଅଛନ୍ତି, ଯିଏ ଆଜିକୁ ଶହ ଶହ ବର୍ଷ ତଳେ ମରିସାରିଛନ୍ତି? ବେଶୀ ଦୂରକୁ ଯିବା ଦରକାର ନାହିଁ, ଗୋପବନ୍ଧୁ ଦାସକୁ ଦେଖିପାରିବା ନା? ଆଜି ବି ସେ ଆମର ହୃଦୟରେ ଜୀବିତ, ପ୍ରୀତିରେ ଜୀବିତ। ପୁଣି ଏମିତି ଭାବି ହେବ କି ଯେ ସତରେ ଜୀବନର ମୃତ୍ୟୁ ନାହିଁ, ତେବେ ଏ ଯେଉଁ 64 ଯୋନିର ଜୀବନଚକ୍ର ଅଛି, ସେଇଟା ସତ ନା ମିଛ? ହେଲେ ମୃତ୍ୟୁ କେବଳ ସେଇମାନଙ୍କ ଜୀବନକୁ ଅନ୍ତ କରିପାରେ, ଯାହାର ସମ୍ମାନରେ ସମାଜରେ କିଛି ସମ୍ମାନ ନାହିଁ, କିଛି ଉପଲବ୍ଧି ନାହିଁ, କିଛି ଦାୟିତ୍ୱ ନାହିଁ।